ଆସିଗଲା ଗୁଡ୍ ନ୍ୟୁଜ୍, ସିଏମ୍ କିଷାନର ଅପଡେଟ୍ ମିଳିଗଲା। ସିଏମ୍ କିଷାନରେ ଦୁଇଟି କିସ୍ତିରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସକୁ 2,000 ହିସାବରେ ଦୁଇଟା କିସ୍ତିରେ ଦିଆଯିବ, ଗୋଟେ ତ ଅକ୍ଷୟ ତୃତୀୟା ଦିନେ ଆଉ ଗୋଟେ ନୂଆଖାଇ। ସିଏମ୍ କିଷାନ ବହୁତ ଜଲ୍ଦି ଆରମ୍ଭ ହୋଇଯିବ ଆପ୍ଲାଏ କରିବା ପାଇଁ, ଆଉ ଆପଣମାନେ ସମସ୍ତଙ୍କ ଖୁସି ଖବର ଯେ ଖୁସି ଖବର କି ଦୁଃଖ ଖବର ଆପଣମାନେ ନିଜେ ଜଜ୍ କରିନେବେ। କାରଣ ଦେଖନ୍ତୁ କେତେ ଟଙ୍କା ମିଳିବ, ପ୍ରଥମେ କହିଦେଉଛି ଚାଷୀମାନଙ୍କୁ, ଦୁଇଟା କିସ୍ତିରେ 4,000 ମିଳିବ ଯେଉଁମାନେ ଜମି ଅଛି, ଆଉ ଯେଉଁମାନେ ଭୂମିହୀନ ସେମାନଙ୍କୁ ଟୋଟାଲ ଉପରେ 12,500 ମିଳିବ। ମାନେ ଦୁଇଟା କିସ୍ତିରେ 4,000 ମିଳିବ, ଆଗରୁ ଯେମିତି କାଳିଆ ଯୋଜନାରେ ମିଳୁଥିଲା 2,000 ସେଇଭଳିଆ ମିଳିବ, କିନ୍ତୁ ତାଙ୍କୁ 5 ବର୍ଷ ଯାକ ମିଳିବ ଯେଉଁମାନଙ୍କର ଜମି ଅଛି, ଆଉ ଯେଉଁମାନଙ୍କର ଜମି ନାହିଁ ଭୂମିହୀନ ସେମାନଙ୍କୁ ଟୋଟାଲ 3 କିସ୍ତିରେ 2 5,000 ଆଉ ଗୋଟେ 2,500 ଯେମିତି ମିଳିଥିଲା କାଳିଆ ଯୋଜନାରେ 12,500 ସେମିତି ମିଳିବ। ଏହା ପାଇଁ ଆଉ ଥରେ ନୂଆ ଆପ୍ଲାଏ ହେବ, ସମସ୍ତେ କନଫ୍ୟୁଜନରେ ଥିଲେ କି ନୂଆ ଆପ୍ଲାଏ ହେବ କି କାଳିଆ ଯୋଜନାରେ ଯେଉଁମାନେ ପାଉଥିବେ ପାଇବେ, ସେମିତି କିଛି ନାହିଁ। ଆର ଗୋଟେ ନୂଆ ପୋର୍ଟାଲ ସିଏମ୍ କିଷାନର ପୋର୍ଟାଲ ଲଞ୍ଚ ହେବ, ଆଉ ଏଇଟା କେ ଭି ଦେଓ, କନକ ବର୍ଦ୍ଧନ ଦେଓ ଆଜି ଆମର ଆସେମ୍ବ୍ଲିରେ ଏଇଟା ଘୋଷଣା କଲେ। ତାଙ୍କର ଭିଡ଼ିଓ ଫୁଟେଜ୍ ବି ଅଛି ମୋ ପାଖରେ, ଯଦି ଚାହିଁବେ ଦେଖିଦେବେ। ଦେଖନ୍ତୁ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା, ବିଧାନସଭାରେ କୃଷିମନ୍ତ୍ରୀ କେ ଭି ସିଂ ଦେଓଙ୍କ ସୂଚନା ଏଇଟା ମିଳିଛି। ବାର୍ଷିକ 2 କିସ୍ତିରେ ମିଳିବ 2,000 ଲେଖାଏଁ 4,000 ଭୂମିହୀନ ଚାଷୀଙୁ ମିଳିବ, 3 କିସ୍ତିରେ 12,500 ନୂଆ ସାମିଲ ପାଇଁ ସିଏମ୍ କିଷାନ ପୋର୍ଟାଲରେ ଆବେଦନ ହେବ। ଯେଉଁମାନେ ପକେଇବେ ତା ପାଇଁ ସିଏମ୍ କିଷାନର ପୋର୍ଟାଲ ଆସିଯିବ। ଯୋଗ୍ୟତା ଥାଇ ଯେଉଁମାନେ ପିଏମ୍ କିଷାନ ଯୋଜନାରେ, ପ୍ରଧାନମନ୍ତୀ କିଷାନ ଯୋଜନା ଯେଉଁଟା ସମ୍ମାନ ନିଧିରେ ବର୍ଷକୁ 2,000 ଲେଖାଏଁ 6,000 ମିଳେ, ପାଉନାହାନ୍ତି, କିନ୍ତୁ ଇଲିଜିବୁଲ ଥିଲେ ପାଉନାହାନ୍ତି, ସେମାନେ ମଧ୍ୟ ଏହି ସିଏମ୍ କିଷାନ। ସୋ ମୋଟାମୋଟି ଭାବରେ କହିବାକୁ ଗଲେ କାଳିଆ ଯୋଜନାରେ ଯେମିତି ପଇସା ପାଉଥିଲ ସେମିତି ହିଁ ପାଇବ, କିନ୍ତୁ ଆଉଥରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ସିଏମ୍ କିଷାନ ପୋର୍ଟାଲରେ। ଏଥିରେ ସବୁଠୁ ବେଶୀ ଖୁସି ହେବେ କିଏ, ଆମେମାନେ ହେବୁ ଜନସେବା କେନ୍ଦ୍ରବାଲା, ତାପରେ ବେଶୀ ଖୁସି ହେବେ କିଏ, ସମସ୍ତେ ହେବେ ବିଜେପି ବାଲା, ତାପରେ ବେଶୀ ଦୁଃଖୀ ହେବେ କିଏ, ବିଜେଡ଼ି ବାଲା, କିନ୍ତୁ ଆପ୍ଲାଏ ବି କରିବେ ଭାଇ, ପାର୍ଟି ମାଟି ଛାଡ଼ ପଇସା ମିଳୁଛୁ ନିଅ, ଏଇଟା ମୋର ସବୁବେଳେ ମୁଁ ଫାଷ୍ଟରୁ କହିଛି, ଯାହା ସ୍କିମ୍ ଆସିଛି ଏନ୍ଜୟ କର। ତ ଏହାର ଡିଟେଲ୍ସ କହିଦେଉଛି ପୁରା, ଆଜି ତ ଫାର୍ଷ୍ଟ ତାର ନୋଟିସ୍ ଆସିଗଲା, ଏଇଟା ସମସ୍ତେ ବି ଜାଣିଥିଲେ ଆଗକୁ ଚେଞ୍ଜ ହେବାର ଥିଲା, ବଟ୍ ଯେବେ ଆପ୍ଲାଏ ହେବ ତା ପୂର୍ବରୁ ଆପଣମାନଙ୍କର ଯେଉଁମାନଙ୍କର ଜମି ନାହିଁ ଭୂମିହୀନରେ ହିଁ ପକେଇବେ, ନହେଲେ ବହୁତ ଜଣ ଆର୍ଥର କାଳିଆ ଯୋଜନାରେ ଏମିତି ହଇରାଣ ହେଲେ ଜୀବନ ସାରା ପାଇପାରିଲେ ନାହିଁ। ଯେଉଁମାନଙ୍କର ଜମି ଅଛି ଚାଷ ଜମି ବାଲାରେ, ସେମାନେ ଚାଷ ଜମିରେ ହିଁ ପକେଇବେ, ଆଉ କେବଳ ରେସନ କାର୍ଡ ହୋଲ୍ଡର ମାନେ ହିଁ ପକେଇ ପାରିବେ। ତା ସହିତ ସୋ ଯେଉଁମାନେ ବେସିକାଲି କାଳିଆ ଯୋଜନାରେ ଯୋଗ୍ୟତା ଥିଲେ, ମାନେ ଯୋଗ୍ୟତା ଥିଲେ ପକେଇବା ପାଇଁ ସେମାନେ ହିଁ ପକେଇବେ, ଆଉ ଏହାର ଆପ୍ଲାଏ କରିବା ପାଇଁ ଆଧାର କାର୍ଡରେ ମୋବାଇଲ ନମ୍ବର ମ୍ୟାଣ୍ଡେଟୋରୀ ଭାବରେ ଲିଙ୍କ ଥିବା ଦରକାର, ବ୍ୟାଙ୍କ ସହିତ ଆଧାର କାର୍ଡ ଡିବିଟି ଥିବା ଦରକାର। କାରଣ ବର୍ତ୍ତମାନ ସମସ୍ତ ଗଭର୍ଣ୍ଣମେଣ୍ଟର ଯେକୌଣସି ସ୍କିମ୍ ଆସୁଛି ଡିବିଟି ଥ୍ରୋରେ ବା ଡାଇରେକ୍ଟ ବେନିଫିସିଆରି ଟ୍ରାନ୍ସଫରରେ ଆସୁଛି, ଯେଉଁଥିରେ ଆପଣଙ୍କର ଆଧାର ନମ୍ବର ଯେଉଁ ବ୍ୟାଙ୍କ ସହିତ ଡିବିଟି ଥିବ ସେ ବ୍ୟାଙ୍କକୁ ଆସୁଛି। ତ ଏସବୁ ଜିନିଷ କରିକି ରଖନ୍ତୁ, ବହୁତ ଜଲ୍ଦି ଆରମ୍ଭ ହେଇଯିବ, ଆରମ୍ଭ ହେଇଗଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ମାନେ ଭୂମିହୀନର ପକେଇବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଆବଶ୍ୟକତା ପଡ଼ିଯିବ ଜବ୍ କାର୍ଡର, ମନରେଗା କାର୍ଡର, ତ ସେଇଟା ବି ନିହାତି ଥିବା ଦରକାର। ଯେଉଁମାନେ ମୂଳରୁ କେବେ ପକେଇ ନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ପକେଇବା ପାଇଁ ଚାହୁଁଛନ୍ତି, ଯୋଗ୍ୟତା ଥିଲେ ପକେଇ ପାରିବେ। ସୋ ଡୋଣ୍ଟ ୱରି, ବହୁତ ସାରା ନୂଆ ଆମର ଆସିଯିବେ, ନୂଆ ଯେଉଁମାନେ ନୂଆ ନୂଆ ରାସନ କାର୍ଡ କଲେ ସେମାନେ ନୂଆ ଫ୍ୟାମିଲି ହେଇଗଲେ ତ ନୂଆ ଆପ୍ଲାଏ କରିପାରିବେ, ଗୋଟେ ରାସନ କାର୍ଡରୁ ଜଣେ ହିଁ ଆପ୍ଲାଏ କରିବେ, ଡବଲ ଡବଲ କରିପାରିବେ ନାହିଁ। ବଟ୍ ମେନ୍ ପଏଣ୍ଟ ରହୁଛି ବର୍ତ୍ତମାନ ଯେଉଁ କ୍ୱେଶ୍ଚିନ୍ଟା କରିବି, ବହୁତ ଜଣଙ୍କୁ କିଛି ପଚାରିଲା ଭଳିଆ, କାରଣ ମୁଁ ପୂର୍ବ ସରକାରଙ୍କୁ ବି ସେମ୍ କ୍ୱେଶ୍ଚିନ୍ କରିଥିଲି କି ଏ ପଇସା ସବୁ ଏଇ କାମରେ ଲଗେଇବା ଉଚିତ କି ନୁହେଁ, ଯେମିତିକି ଆମ ବର୍ତ୍ତମାନ ଆମ ରାଜ୍ୟରେ ଶୀତଳ ଭଣ୍ଡାରର ବହୁତ ଆବଶ୍ୟକ। ଯେମିତି ଦେଖିଲେ ବର୍ତ୍ତମାନ ଆଳୁ ଦାମ 50 100 ଏମିତି ହେଇଯିବ, କେବେ ବି ଆର ବର୍ଷକୁ ହେଇପାରେ, କାରଣ ଆମ ପାଖରେ ଯେଉଁ ଜିନିଷଟା ଦରକାର ସେଇଟା ହିଁ ନାହିଁ। ଆମେ ପରିବା ଚାଷ କରୁଛେ, ବର୍ଷା ଦିନ ବେଳକୁ ଯେତେବେଳେ ଚାଷ ବାହାରୁ ନାହିଁ ଆମ ପାଖରେ ଷ୍ଟୋରେଜ ନାହିଁ, ରେଟ୍ ବଢ଼ୁଛେ। ତ ସରକାର, ପୂର୍ବ ସରକାର ବି ଏହା ପ୍ରତି ଧ୍ୟାନ ଏତେ ଦେଲେନି, ବର୍ତ୍ତମାନ ବି ଦେଲେନି, 2,000-2,500 ନେଇକି ସବୁ ଅଧିକାଂଶ ଲୋକ, ବହୁତ ଅଧିକାଂଶ ଲୋକ ମୁଁ କହୁଛି ପାଖାପାଖି 30-40% ଲୋକ ମିସ୍ ୟୁଜ୍ କରୁଛନ୍ତି, 70% ଲୋକ ମେ ବି ୟୁଜ୍ କରୁଛନ୍ତି, କିନ୍ତୁ 30% ଲୋକ ଏହାକୁ ମିସ୍ ୟୁଜ୍ କରୁଛନ୍ତି। ଯଦି ସେଇ ପଇସାରେ ଶୀତଳ ଭଣ୍ଡାର କରାଯାଏ 100% ୟୁଜ୍ ହିଁ ହେବ, ଏଇଟା ମୋ ଜାଣିବାରେ ମୋ କଥା ମୋ ମନ୍ତବ୍ୟ ପର୍ସନାଲି ମୁଁ କହୁଛି, ବାକି ଆପଣମାନଙ୍କର କିଛି ଯଦି ମନ୍ତବ୍ୟ ଥାଏ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଜୟ ଜଗନ୍ନାଥ। ଏଭଳିଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇବେ। ଏଣ୍ଡ ସଞ୍ଜୟ ଦାସ ସବୁବେଳେ ଆପଣମାନଙ୍କୁ।